ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଫିଲ୍ମ ଦୁନିଆ ବିଷୟରେ। ହଁ ଫ୍ରେଣ୍ଡସ୍, ଆଗକୁ ଆସୁଛି ଯାହାକି ପ୍ରଭାସଙ୍କ ଅପକମିଂ ଫିଲ୍ମ ସ୍ପିରିଟ୍। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମ ସ୍ପିରିଟ୍କୁ ନେଇ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି, ଯାହାକି ଏହି ଫିଲ୍ମରେ ଆପଣଙ୍କୁ କ୍ୟାଟ୍ରିନା କେଫ୍ ଦେଖିବାକୁ ପାଇବେ ବୋଲି ଯାହାକି ଚର୍ଚ୍ଚା ଜୋର ଧରିଛି। ତେବେ ଫ୍ରେଣ୍ଡସ୍, ଏ କଥାଟି ଆକ୍ଚୁଆଲି କେତେ ଦୂର ସତ, ଏହା ବିଷୟରେ ଡିଟେଲ୍ସରେ ଆଗକୁ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସୁଛି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଏହା ସହିତ ଯଦି ଆପଣ ଫେସବୁକ୍ ପେଜ୍ରେ ଭିଡ଼ିଓଟିକୁ ଦେଖୁଛନ୍ତି, ତ ନିହାତି ଭାବରେ ଫଲୋ କରନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଭାସଙ୍କ ଅପକମିଂ ଫିଲ୍ମ ସ୍ପିରିଟ୍ରେ କ୍ୟାଟ୍ରିନା କେଫ୍ ଏଣ୍ଟ୍ରି କରିପାରନ୍ତି, ଯାହାକି ଚର୍ଚ୍ଚା ହେଉଛି। ନିର୍ଦ୍ଦେଶକ ସନ୍ଦୀପ ରେଡ୍ଡି ଭାଙ୍ଗା ଫିଲ୍ମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲାଗି କ୍ୟାଟ୍ରିନାଙ୍କୁ କାଷ୍ଟ କରିବାକୁ ଚାହୁଁଛନ୍ତି। ଏହି ଚରିତ୍ର ପରଦାକୁ କମ୍ ସମୟ ପାଇଁ ଆସିବ, କିନ୍ତୁ କାହାଣୀରେ ଏହାର ଭୂମିକା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହେବ। ସିନେ ଇଣ୍ଡଷ୍ଟ୍ରିରେ ଏକ ଛୋଟ ଭୂମିକା ଫିଲ୍ମର ସବୁଠୁ ଚର୍ଚ୍ଚାର ବିଷୟ। ତେବେ ନିର୍ମାତା କିମ୍ବା କ୍ୟାଟ୍ରିନା କେହି ଏ ବିଷୟରେ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। କ୍ୟାଟ୍ରିନା ଯଦି ଫିଲ୍ମରେ ସାମିଲ ହୁଅନ୍ତି, ଏହା ଜରିଆରେ ପ୍ରାୟ 2 ଦଶନ୍ଧି ପରେ ସେ ତେଲୁଗୁ ସିନେମାକୁ ଫେରିବେ। ଭେଙ୍କଟେଶଙ୍କ ସହ ମଲ୍ଲୀଶ୍ୱରୀ, ନନ୍ଦମୁରୀ ବାଲାକ୍ରିଷ୍ଣାଙ୍କ ସହ ଆଲାରି ପିଡୁଗୁରେ ତାଙ୍କୁ ତେଲୁଗୁ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳିଥିଲା ଶେଷ ଥର ପାଇଁ। ଏହା ପୂର୍ବରୁ ସ୍ପିରିଟ୍ର ମୁଖ୍ୟ ନାୟିକା ଭୂମିକା ପାଇଁ ଦୀପିକା ପାଦୁକୋନ ସାଇନ୍ କରାଯାଇଥିଲା। ଦୀପିକା ଓ ପ୍ରଭାସଙ୍କ ପୂର୍ବରୁ କଲ୍କି 2898 ଏଡିରେ ଏକାଠି କାମ କରିଥିଲେ। କିନ୍ତୁ ଫିଲ୍ମରୁ ଦୀପିକା ଓହରିଯିବା ପରଠୁ ତାଙ୍କ ସ୍ଥାନରେ କାହାକୁ କାଷ୍ଟ କରାଯିବ, ସେ ନେଇ ଚର୍ଚ୍ଚା ଚାଲିଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଯାହାକି କ୍ୟାଟ୍ରିନା କେଫ୍ଙ୍କୁ ପ୍ରଭାସଙ୍କ ଅପକମିଂ ଫିଲ୍ମ ସ୍ପିରିଟ୍ ପାଇଁ କାଷ୍ଟ କରାଯିବ ୟା ନାହିଁ, ଏହା ବିଷୟରେ କନଫର୍ମେସନ୍ ଅପଡ଼େଟ୍। ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ଦମଦାର ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।